ଜୟ ଜଗନ୍ନାଥ ଏଇଟା ତ ଦେଖିକିରି ଆପଣ ଜାଣିପାରୁଥିବେ ଆଜି ଆମେ କ'ଣ ବନାଇବା ଠିକ୍ ଅନୁମାନ କଲେ ଆଜି ଆମେ ବଢ଼ି ଆଳୁ ବାଇଗଣ ବେସର ବନାଇବା ପ୍ରଥମେ ପେଷ୍ଟ ବନାଇବା ପାଇଁ ଆମେ ଗୋଟେ ଜାର୍ରେ ସୋରିଷ ଜିରା ଟମାଟୋ ଆଉ ଅଦା ରସୁଣ ଆଉ ଶୁଖିଲା ଲଙ୍କା ଆମେ ନେଇକିରି ସେଇଟାକୁ ପେଷ୍ଟ ବନାଇବା ମୁଁ ଆଗରୁ ପରିବାଯାକ କାଟିକିରି ରଖିଛି ଆଳୁ ବାଇଗଣ ଆଉ ବଢ଼ି ମୁଁ ବଢ଼ି ଆପଣଙ୍କୁ ଦୋକାନରେ ମିଳିଯିବ ମୁଁ ଏଥିରେ କଖାରୁ ବଢ଼ି ମୁଁ ପ୍ରୟୋଗ କରୁଛି ମୁଁ ପ୍ରଥମେ ସୋରିଷ ତେଲ ପକାଇକରି ଗୋଟେ କଢ଼େଇରେ ବଢ଼ିକି ଭାଜିଦେଲି ତାପରେ ମୁଁ ଆଳୁକୁ ବାଇଗଣକୁ ଫ୍ରାଏ କରିକିରି ରଖିଦେଇଛି ସବୁ ଅଲଗା ଅଲଗା କରିକିରି ଭାଜିବେ ଦେଖନ୍ତୁ ମୁଁ ଏ ପ୍ରକାର ଭାଜିଛି ବାଇଗଣ ବି ହେଲେ ହେଲେ ଟିକିଏ ভাজিলা টিকে ভাজিলে বাইগণ আমাৰ এইট পৰচেণ্ট টিকে চিজিলা পৰ্যন্ত আমি ভাজিবা আলুবি হ'লে আমাৰ এইটেণ্ট টিকে চিজিলা পৰ্যন্ত ভাজিয়া তাৰপৰা মই সেই কৰেগা মুৰিছ তেল সেই আলু ভাজিলি আমি তেলটিকে পকাইকি ফুটণ কয় ପ୍ରୟୋଗ କଲି ଦେଖନ୍ତୁ ମୁଁ ଆଳୁ କେମିତି ଭାଜୁଛି ଆଳୁଟା ହେଲେ ଗୋଲଡେନ୍ ଟିକିଏ କଲର୍ ଆସିଲା ପର୍ଯ୍ୟନ୍ତ ଭାଜୁଥିବେ ମୁଁ ଆଗରୁ ଗୋଟେ ଆମ୍ବୁଲିକି ଗରମ ପାଣି ଟିକେ କରିକିରି ମୋ ଆମ୍ବୁଲଟାକୁ ବତୁରି ଦେଇଥିଲି ମୁଁ ଏତିକି ପନିପରିବା ନେଉଛି ବୋଲି ମୋ ହିସାବରେ ମୁଁ ଗୋଟେ ଆମ୍ବୁଲ ନେଇଥିଲି ଯଦି ଖଟା ନଥିବ ଆପଣ ଦୁଇଟା ଆମ୍ବୁଲ ନେବେ ପାଣିରେ ଟିକିଏ ବତୁରୀରେ ନେଲେ ସେଇଟା ଠିକ୍ସେ ସଫ୍ଟ ହେବ ଆମ୍ବୁଲଟା ଆଉ ଲୁଣି ବି ଲାଗିବନି ଦେଖ ମୁଁ ଫୁଟଣ ଦେଲି ସୋରିଷ ଜିରା ମେର୍ସିଂ ପତ୍ର ଦେଇକରି ମୁଁ ତ ଯେଉଁ ପେଷ୍ଟଟା ଆଗରୁ ବନେଇଥିଲି ସେ ପେଷ୍ଟଟା ମୁଁ ତା'ରେ ମିଶାଇକିରି କଷିଲି ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ସୋରିଷଟା ବେଶୀ ସମୟ କଷିଏନି ସେଟା କଷା ହେଇଯିବ କଷା ନାହିଁ କିନ୍ତୁ ପିତା ହେଇଯିବ ଦେଖନ୍ତୁ ମୋର ପୁରା କଷି ହେଇଗଲା ତାପରେ ମୁଁ ତା'ରେ ଟିକିଏ ଲୁଣ ଆଉ ଚିନି ଟିକେ ଦେଲି ଚିନି ଟିକିଏ ଅଳ୍ପ ଦେବେ ସେଥିରେ ମୁଁ ପାଣି ମିଶାଇଲି ଆପଣଙ୍କର ଗ୍ରେଭି ଅନୁସାରେ ଆପଣ ଯେତିକି ଝୋଳ କରିବେ ସେତିକି ପକାଇ ତାପରେ ମୁଁ ପାଣିଟା ଫୁଟିଲା ପରେ ମୁଁ ଆମ୍ବୁଲକୁ ଦେଲି ତାପରେ ମୁଁ ଆଳୁ ପ୍ରଥମେ ପକାଇଲି ଆଳୁଟା ପ୍ରଥମେ ପକାଇଲା ପରେ ଟିକିଏ ସିଝିଲା ପରେ ତାପରେ ଆମେ ବାଇଗଣ ଆଉ ବଡ଼ିଟାକୁ ବାଇଗଣଟାକୁ ପକେଇବା ତାପରେ ଆମେ ବଡ଼ିଟାକୁ ପକେଇବା ଦେଖନ୍ତୁ ବାଇଗଣଟାକୁ ପକାଇଲି ତାପରେ ମୁଁ କେତେ ପାଞ୍ଚ ମିନିଟ୍ ସେଟାକୁ ସିଝିବାକୁ ଦେଲି ତାପରେ ମୁଁ ବଡ଼ିଟାକୁ ପକାଇଲି ଆମର ଏବେ ବେସର ପ୍ରସ୍ତୁତ ହୋଇଗଲା ପଖାଳ ଭାତକୁ ଗରମ ବେସର ଖାଆନ୍ତୁ ଟେଷ୍ଟ ଲାଗିବ ଭିଡ଼ିଓଟି ଯଦି ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ